ଫୁଲୁଛି ମହାନଦୀ ଚାରି ଜିଲ୍ଲାର ତଳିଆ ଅଞ୍ଚଳରେ ପଶିପାରେ ପାଣି। ମହାନଦୀ ଫୁଲିବାରେ ଲାଗିଛି। ଗତ ରାତିରୁ ବନ୍ୟା ଜଳ କଟକ ମୁଣ୍ଡୁଳି ଦେଇ ପ୍ରଭାବିତ ହେଉଛି। ତେଣୁ ମହାନଦୀ ଓ ଏହାର ଶାଖା ନଦୀରେ ଯାଇଥିବା ଚାରି ଜିଲ୍ଲା ଯଥା କଟକ ପୁରୀ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବନ୍ୟା ଆଶଙ୍କା ଥିବା ଅଞ୍ଚଳରେ ଓଡ୍ରାଫ୍ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି ମହାନଦୀରେ ବଡ଼ ବନ୍ୟା ହେବାର ସମ୍ଭାବନା ନାହିଁ। ତେବେ ତଳିଆ ଅଞ୍ଚଳରେ ଥିବା କେନ୍ଦ୍ରାପଡ଼ାର ମହାକାଳପଡ଼ା, ଗରଦପୁର, ଡେରାବିସ୍, ମାର୍ଶାଘାଇ ଓ କେନ୍ଦ୍ରାପଡ଼ା ବ୍ଲକର ତଳିଆ ଅଞ୍ଚଳରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କଟକର ଆଠଗଡ଼, ବାଙ୍କି, ସାଲେପୁର, କିଶନଗର ଓ ନିଆଳି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳକୁ ବନ୍ୟା ପାଣି ପଶିଯିବା ଭୟ ରହିଛି। ଜଗତସିଂହପୁର, ରଘୁନାଥପୁର, ତ୍ରିତୋଲ, ଧୋୟା ଅଞ୍ଚଳକୁ ଭୟ ରହିଛି। ସେହିପରି ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ, କାକଟପୁର, ନିମପଡ଼ା ଓ ପିପିଲି ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଛତିଶଗଡ଼ରେ ବର୍ଷା କମିବା ଯୋଗୁଁ କଲାମ ବ୍ୟାରେଜରୁ ମହାନଦୀକୁ ଜଳ ନିଷ୍କାସିତ ପରିମାଣ କମିଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଉପର ମୁଣ୍ଡରୁ କମ୍ ପାଣି ଆସୁଛି। ହୀରାକୁଦରୁ ଅଧିକ ଗେଟ୍ ଖୋଲିବାର କୌଣସି ସମ୍ଭାବନା ନାହିଁ। ତେଣୁ ମହାନଦୀରେ ଏହି ନିମ୍ନ ଧରଣର ବନ୍ୟା ବିଶେଷ କ୍ଷୟକ୍ଷତି କରିବ ନାହିଁ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ତେବେ ରାଜଘାଟରେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ୁଛି। ସେଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 10.41 ମିଟର ଉପରେ ପ୍ରଭାବିତ ହେଉଛି। ଘଣ୍ଟାକୁ 4 ସେଣ୍ଟିମିଟର ହାରରେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ୁଛି। ଶୁକ୍ରବାର ରାତି 10:12 ମଧ୍ୟରେ ସର୍ବାଧିକ ଜଳସ୍ତର ବୃଦ୍ଧି ପାଇଛି। ଏହାଦ୍ୱାରା ବାଲେଶ୍ୱର, ଭୋଗରାଇ, ବାଲିଆପାଳ ଆଦି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏନେଇ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଥିବା SRC କହିଛନ୍ତି। ତେବେ ଏଥିରେ ବିଶେଷ କିଛି କ୍ଷତି ନ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆପଣ ଜାଣିବାକୁ ପାଇଲେ ସମ୍ପୂର୍ଣ୍ଣ ବନ୍ୟା ଅପଡେଟ୍। ଲାଇକ୍ କରି ରଖନ୍ତୁ ଏବଂ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ରେ ପାଇପାରିବେ।